ମୁଁ ଆସିଲି ଚ୍ୟାନେଲ ଭିତରେ ଏଣ୍ଟ୍ରାନ୍ସ କଲି ଦେଖିଲି ସରସ୍ୱତୀଙ୍କୁ ଏତେ ସୁନ୍ଦର ମୂର୍ତ୍ତି ସଜାସଜି ଚାଲିଛି ତ ମନଟା ମୋର ସେଇଠି ହିଁ ରାଖିକି ରହିଗଲା। ତ ମୁଁ କହିଲି ନା ଆଜି ବଢ଼ିଆ ଦିନରେ ମୋତେ ଆଜି ଡାକିଛନ୍ତି ସେଥିପାଇଁ ଆପଣଙ୍କ ଅର୍ଗସ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି। ଆଉ ମା ସରସ୍ୱତୀଙ୍କ ଉପରେ ଗୋଟେ ଛୋଟ ଗୀତଟେ ମୋର ଭଜନଟେ ରିଲିଜ୍ ହେଇଛି ସେଥିରୁ ଦୀପଦ ଗାଇକି ଆପଣଙ୍କୁ ଶୁଣେଇବି। ସାରଦା ମା ବରଦା ତୁ ହଂସ ବାହିନୀ କୃପା ନୟନରେ ଚାହଁ ବରଦାଇନୀ ସାରଦା ମା ବରଦା ତୁ ହଂସ ବାହିନୀ କୃପା ନୟନରେ ଚାହଁ ବରଦାଇନୀ ତୁ ନାରାୟଣୀ ଅଭୟଦାଇନୀ ତୋ ଦୟାରୁ ମୁକ କଥା କହି ପୁଣି ଜୟ ଜୟ ମା ବିଣା ପାଣି ଜୟ ଜୟ ମା ବିଣା ପାଣି ଜୟ ଜୟ ମା ବିଣା ପାଣି ନୟନରେ ଚାହଁ ବରଦା।